DTV ओडिया देखिवा पाई सब्सक्राइब करंतु एवं बेल आइकन को मध्य दबाई दियंतु। नमस्कार, आज एसपी न्यूज को स्वागत करूची मु दीप्ति। प्रथम नजर पकाइबा देश विदेश रो किछि बड़ खबर उपरे। ଫିଙ୍ଗର ପଏଣ୍ଟ 4ରୁ ଫିଙ୍ଗର ପଏଣ୍ଟ 8 ଯାଏଁ ଦୀର୍ଘ 8 କିଲୋମିଟର ଅଞ୍ଚଳ ଗତ ମେ ମାସରୁ ଚୀନ ସେନା ଦଖଲରେ ରହିଥିବାରୁ ତାହା ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି କ୍ରମରେ ଭାରତ ପୂର୍ବ ଲଦାଖର ବିଭିନ୍ନ ଘାଟିରେ ନିୟୋଜିତ କରିଥିବା 30,000 ସୈନିକଙ୍କ ପାଇଁ ଆବଶ୍ୟକ ଖାଦ୍ୟ, ଆନୁଷାଙ୍ଗିକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଶୀତବସ୍ତ୍ର ଆଦି ଠୁଳ କରିଚାଲିଛି। ଏପରିକି ଯବାନମାନଙ୍କ ରହଣି ପାଇଁ ନିବୁଜ ଶିବିର ଆଦି ନିର୍ମାଣ ଚାଲିଥିବା ଜଣାପଡ଼ିଛି। ସେଗୁଡ଼ିକ ମଧ୍ୟରୁ ପ୍ରି ଫେବ୍ରିକେଟେଡ୍ କୁଡ଼ିଆ, ମେରୁ ଅଞ୍ଚଳୀୟ ତମ୍ବୁ ଏବଂ ବିଶାଳ କଣ୍ଟେନର ଆଦି ରହିଛି। ଏହି ଅତ୍ୟୁଚ୍ଚ ଇଲାକା ପାଇଁ ଏବେଠାରୁ ଆବଶ୍ୟକ ପରିମାଣର ଡିଜେଲ, କିରୋସିନ ଏବଂ ବିମାନ ତୈଳ ଆଦି ପରିବହନ କରାଯାଉଛି। ସେହିପରି ସେନାବାହିନୀ ପକ୍ଷରୁ ବିଦେଶରୁ ସ୍ୱତନ୍ତ୍ର ଧରଣର ଶୀତ ପୋଷାକ, ବରଫ ଚଷମା, ବହୁସ୍ତରୀୟ ଗ୍ଲୋଭ୍ସ ଏବଂ ମୋଜା ଆଦି ଆମଦାନୀ ପାଇଁ ବରାଦ କରାଯାଇଛି। ଲେବାନାନର ରାଜଧାନୀ ବିରୁଟରେ ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ବିସ୍ଫୋରଣଟି ଏତେ ଭୟଙ୍କର ଥିଲା ଯେ ସମଗ୍ର ବିରୁଟ ଥରି ଉଠିଥିଲା ଏବଂ କିଛି କିଲୋମିଟର ପର୍ଯ୍ୟନ୍ତ ଘରର ଝରକା କବାଟ କାଚ ଭାଙ୍ଗିଯାଇଥିଲା। ସହରର ବନ୍ଦର ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଛି, ଯେଉଁଠାରେ ଗୋଦାମ ଗୃହରେ ବିସ୍ଫୋରକ ସାମଗ୍ରୀ ରହିଥିଲା। ଲେବାନାନର ସରକାରୀ ସମ୍ବାଦ ସରବରାହର ସଂସ୍ଥା କହିଛି ଯେ ଏହି ଅଞ୍ଚଳରେ କେମିକାଲ ବି ଗଚ୍ଛିତ ରହିଥିଲା। ଅନ୍ୟପକ୍ଷରେ ବିସ୍ଫୋରଣ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହା ଆତଙ୍କବାଦୀଙ୍କ କାର୍ଯ୍ୟକଳାପ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କେତେକ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗ୍ୟାସ୍ ଗୋଦାମରେ ନିଆଁ ଲାଗି ଏହି ବିସ୍ଫୋରଣ ହୋଇଛି। ଏହି ଭୟଙ୍କର ବିସ୍ଫୋରଣ ଯୋଗୁଁ ଅନ୍ୟୁନ 78 ଲୋକଙ୍କ ପ୍ରାଣହାନୀ ଘଟିଥିବା ବେଳେ 4,000ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗର ଅନ୍ତର୍ଜାତିକୀକରଣ ପାଇଁ ପାକିସ୍ତାନ ଚଳାଇଥିବା ଉଦ୍ୟମକୁ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ପଣ୍ଡ କରିଦେଇଛନ୍ତି। କାଶ୍ମୀର ପ୍ରସଙ୍ଗ ଜାତିସଂଘରେ ଆଗରୁ ଆଲୋଚିତ ହୋଇଆସିଛି ବୋଲି ପାକିସ୍ତାନ ଦାବି କରି ଆସୁଥିବା ବେଳେ 1965 ଏପର୍ଯ୍ୟନ୍ତ ତାହା ଜାତିସଂଘରେ ପଡ଼ିନାହିଁ ବୋଲି ଶ୍ରୀ ତିରୁମୂର୍ତ୍ତି କହିଛନ୍ତି। ତେବେ ନିକଟରେ ଏ ସଂକ୍ରାନ୍ତରେ ହୋଇଥିବା ଆଲୋଚନାରେ କୌଣସି ସତ୍ୟାସତ୍ୟ ପଦାକୁ ଆସୁନଥିବାରୁ ତାହା ଆନୁଷ୍ଠାନିକ ନୁହେଁ ବୋଲି କୁହାଯାଇଛି। ସେହିପରି ଏହା ଭାରତ ଓ ପାକିସ୍ତାନ ଭିତରେ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ଏଥିରେ ଅନ୍ୟ ତୃତୀୟ ପକ୍ଷ ହସ୍ତକ୍ଷେପର ଆବଶ୍ୟକତା ନାହିଁ ବୋଲି ଭାରତ ବାରମ୍ବାର କରିଆସୁଥିବା ଦାବିକୁ ଚୀନ ବ୍ୟତୀତ ଅନ୍ୟ ସମସ୍ତ ରାଷ୍ଟ୍ର ସମର୍ଥନ କରୁଛନ୍ତି ବୋଲି ତିରୁମୂର୍ତ୍ତି ସ୍ପଷ୍ଟ କରିଛନ୍ତି। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରେଳ ଧାରଣାଗୁଡ଼ିକ ବର୍ଷା ଜଳରେ ବୁଡ଼ି ଯାଇଥିବାରୁ ସହରରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଅନେକ ରାସ୍ତାଘାଟ ବୁଡ଼ି ଯାଇଛି। ତେବେ ଆଇଏମ୍ଡି ପକ୍ଷରୁ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବସ୍ତି ଅଞ୍ଚଳରେ ସାଂଘାତିକ ସ୍ଥିତି ଦେଖିବାକୁ ମିଳିଛି। ଏକ ଚାଳ ଘର ଭୁଶୁଡ଼ି ପଡ଼ି ଟ୍ରେନ୍ରେ ଭାସି ଯାଇଛି। ଘରେ ଥିବା ଜଣେ ମହିଳା ଓ 2 ଶିଶୁ ମଧ୍ୟ ଡ୍ରେନ୍ରେ ଭାସି ଯାଇଥିବାର ଦେଖିବାକୁ ମିଳିଛି। ଏନ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବା ପରେ 2 ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ ଏକ ସ୍ଥାନରେ ଜଣେ 15 ବାଳକର ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଛନ୍ତି। ସେହିପରି 3 ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିବା ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ଆଜି ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9 କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।